ଗୋଟେ ନାଗରିକ ହିସାବରେ ଆଜି ସମସ୍ତଙ୍କ କର୍ତ୍ତବ୍ୟ ଏଇ ଆଙ୍ଗୁଠିରେ ଏଇ ଦାଗ ସମସ୍ତଙ୍କର ଲାଗିବା ଦରକାର, କାହିଁକିନା ଏଇଟା ଆମର ଅଧିକାର। ଆମର ଭୋଟ ଆମର ରାଜ୍ୟ ଆମର ଦେଶ ଆମ ଅଞ୍ଚଳର ଗଠନ ପାଇଁ ଉନ୍ନତି ପାଇଁ ବହୁତ ମୂଲ୍ୟବାନ ଆଉ ତା'ର ଦାୟିତ୍ୱ ଯେତେବେଳେ ଆମମାନଙ୍କ ଉପରେ ଅଛି ଆଜିର ଦିନକୁ ଆମେ କେମିତି ଭୁଲିବା। ମୁଁ ଯେତେବେଳେ ଭୋଟିଂର ଦିନ ଆସେ ମୋର କୌଣସି କାମ ମୁଁ ରଖେ ନାହିଁ, ପ୍ରଥମ କାମ ହେଉଛି ଭୋଟ ଦେବା। ତ ମୁଁ ବି ଚାହିଁବି ଯେ ଯିଏ ଯେଉଁଠି ଅଛନ୍ତି ତାଙ୍କ ଅଞ୍ଚଳରେ ଭୋଟ ଦିଅନ୍ତୁ, ଭୋଟ ଦେଇକି ନିଜର ଦାୟିତ୍ୱ ନିଜର କର୍ତ୍ତବ୍ୟ ଆଉ ନିଜର ଯେଉଁ ଅଧିକାର ତାକୁ ସାବ୍ୟସ୍ତ କରନ୍ତୁ।